ତାହେଲେ ଭଲ ହେଇଛନ୍ତି ମାନେ ଦେଖ ଯୋଉ ପର୍ଯ୍ୟନ୍ତ ଆଖି ପାଉଛି ସେହି ଜାଗାରେ ଅଛନ୍ତି ସବୁ ଜାଗାରେ ଅଛନ୍ତି ଏଠି ସେଠି ସବୁଠି ଅଛନ୍ତି ସବୁଠି ଅଛନ୍ତି ସମସ୍ତେ ଭଲରେ ଅଛନ୍ତି ସେଇଟା ଗୋଟେ ଭଲ କଥା ଆଉ ଆଜି ଯେତେବେଳେ ଆମେମାନେ ଏଠି ଆସିଛୁ ଆଶା କରୁଛୁ ଯଦି ବି କାହା ଲାଇଫରେ ଏତିକି ବି କାଢିଚାରି କିଛି ବି ଗୋଟେ ଦୁଃଖ କଷ୍ଟ ଥିବ ଆଜି ଆମେ ତାକୁ ପୁରା ଦୂର କରିଦେବେ ବ୍ୟାନିଶ କରିଦେବେ ମୁଁ ପ୍ରଥମେ ଆମର କମିଟିର ସବୁ ମେମ୍ବର ମାନଙ୍କୁ ଧନ୍ୟବାଦ ଜଣେଇବି ଆମର ଯୋଗେଶ୍ୱର ପୂଜା କମିଟିର ସବୁ ମେମ୍ବର୍ସ ମାନଙ୍କୁ ଯେଉଁମାନେ ଏତେ ଶ୍ରଦ୍ଧାର ସହିତ ଆମ ଦୁଇ ଜଣଙ୍କୁ ଏଠି ଇନ୍ଭାଇଟ୍ କରିଛନ୍ତି ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅର୍ଗାନାଇଜ୍ କରିଛନ୍ତି ଆମର ଅତି ନିଜର ସ୍ତ୍ରୀହରି ଭାଇଙ୍କୁ ବହୁତ ଧନ୍ୟବାଦ ଜଣେଇବି ମଧ୍ୟ କାରଣ ସେ ଆମର ଏତେ କେୟାର ବି ନେଇଛନ୍ତି ଆଉ ତାଙ୍କର ବି ଏତେ ସ୍ନେହ ଶ୍ରଦ୍ଧା ରହିଛି ବୋଲି ଆମର ଏତେ ଦୂରର ଲୋକମାନଙ୍କ ପାଖରେ ପହଞ୍ଚି ପାରିଛୁ ମୁଁ ରିକ୍ୱେଷ୍ଟ କରିବି ସେ ଭାଇମାନେ ଯୋଉମାନେ ଠିଆ ହେଇଛ ବସିପଡ଼ୁ ଦେଖାଯିବ ସମସ୍ତେ ସମସ୍ତେ ଦେଖିବା କଥା ସମସ୍ତେ ଭଲରେ ଏଞ୍ଜୟ କରିବା କଥା ବର୍ତ୍ତମାନ ଅର୍ଚ୍ଚିତା ମୁଁ ଆସିକି ମତେ ଶୁଣାଗଲା ପଛ ଗୋଟେ ଥର୍ମୋମିଟର କି କଣ କହୁଥିଲେ ଆଚ୍ଛା ହଉ ଶୁଣ ଦେଖ ରିସ୍କ ତ ନେଇସାରିଛି ଅଲରେଡି ଥର୍ମୋମିଟର କହିସାରିଛି ତ ପ୍ରକାର ଧରି ଆମ କଣ ଆଉ ସେମିତି ବି ମୁଁ ତମକୁ ଡରେ କୋଉଠି ଘରେ ମୁଁ କହିଥିଲି ଯେ ତମେ ଆସିଲା ମାନେ ଜଣାପଡୁଛି ଏଇ ଅଞ୍ଚଳରେ ପ୍ରେମ ଜର କେତେ ବ୍ୟାପିଛି ତ ବର୍ତ୍ତମାନ ଜାଣିବା ପାଇଁ ଗୋଟେ କମ୍ପିଟିସନ ଯେମିତି ତମର ରାମ ଦିନଙ୍କର କମ୍ପିଟିସନ ଚାଲିଛି ଏଇ ଯୋଉ ମଝି ବାଉଁଶ ଅଛି ଏଇଠୁ ଏପଟେ ଗୋଟେ ଟିମ୍ ଏଇ ବାଉଁଶରୁ ଆପଣ ସମସ୍ତେ ଏପଟେ ଗୋଟେ ଟିମ୍ ଆଉ ଏପଟେ ଟିମ୍ରେ ଟିକେ ବହୁତ ଅଧିକା ମାନେ ଏନର୍ଜି ଅଛି ଏଇ ଟିମ୍ଟା ମୁଁ ଦେଇଦେଉଛି ଅର୍ଚ୍ଚିତାଙ୍କୁ ଆଜି ମତେ ଲାଗୁଛି ଜୀବନରେ ପ୍ରଥମ ଥର ପାଇଁ ଜେଣ୍ଟସ ଫାଷ୍ଟ କରିବା ଯୋଉମାନେ ଏପଟେ ଅଛନ୍ତି ଆପଣ ମାନେ ସମସ୍ତେ ମଧ୍ୟ ହେଲା ଟିକେ ନିଜ ଗଳା ଝାଡିଦେବୁ ଯେତେବେଳେ ମୁଁ କହିବି ହେଲା ମତେ ପ୍ରେମ ଜର ଆପଣ ମାନେ ସମସ୍ତେ କହିବେ ଖାଲି ସେମାନେ ନୁହେଁ ଏବେ ଭୁବନେଶ୍ୱର ଅର୍ଚ୍ଚିତାଙ୍କ ମାଙ୍କ ନିଦ ଭାଙ୍ଗିଯାଇଥିବ ମାନେ ଏତେ ଶକ୍ତି ଏତେ ଏନର୍ଜି ଆପଣ ମାନଙ୍କର ଅଛି ବିଶ୍ୱାସ କରନ୍ତୁ ବହୁତ କମ ଜାଗାରେ ଦେଖିଛି ପୁଣି ଥରେ ମୁଁ ବାଣୀ ଗଛର ସବୁ ଅଡିଏନ୍ସଙ୍କ ପାଇଁ ଗୋଟେ ଥର ମୁଁ ତାଳି ମାରିବା ପାଇଁ ଚାହିଁ ଆଉ
ଯେହେତୁ ଅର୍ଚ୍ଚିତା ଆସି ପହଞ୍ଚିଗଲେଣି ଦେଖ ଅର୍ଚ୍ଚିତା ମୁଁ ଗୀତ ଗାଇସାରିଛି ଆଉ ମୁଁ ଯୋଉ ଗୀତ ଗାଇଲି ସମସ୍ତେ ମୋ ସାଙ୍ଗେ ଗୀତ ଗାଇଲେ ଦେଖିବା ତମ ଗୀତ ଏଇଟା କେମିତି ଲାଗୁଛି ମୁଁ ଜିତୁଛି ନା ତମେ ଜିତୁଛ ଆଜି ଏଇଠି ଯାହା ଯାହା ହଉଛି ଆପଣ ମାନେ କେତେ ଏନ୍ଜୟ କରୁଛନ୍ତି ମୁଁ ଜାଣିନି କିନ୍ତୁ
ଆମେ କଳାକାର ହିସାବରେ ଏତେ ଏନ୍ଜୟ କରୁଛୁ କାହିଁକି ଆମ ଦର୍ଶକଙ୍କର ଏତେ ସୁନ୍ଦର ଏନ୍ଜୟମେଣ୍ଟ ଆମ କାନରେ ପଡୁଛି, ଏଇଟା ବହୁତ ଖୁସି ଦେଇ ଗୋଟେ କଳାକାର ଆଉ ଆଜି ପ୍ରକୃତରେ ପାଣିଗଛକୁ ଆସିକି ଆମେ ଏତେ ଖୁସି ଲାଗୁଛି ଆପଣମାନଙ୍କର ଏଇ ଖୁସି ଆପଣମାନଙ୍କର ଅବସ୍ଥା ଦେଖିକି ବିଶ୍ୱାସ କରନ୍ତୁ ମାନେ ଏଇଟା ଇଚ୍ଛା ହଉଛି ଯେ ମୋମେଣ୍ଟ ଏବେ ଏଠି ଫ୍ରିଜ କରିଦିଅନ୍ତି ଆଚ୍ଛା ଡ୍ୟାନ୍ସ ଯଦି ହବ ମାୟାରେ ପାୟା ଗୀତରେ ମନେ ଆସ ମାୟାରେ ପାୟା ଷ୍ଟେପ୍ଟା ରେଡି ସାଉଣ୍ଡ ପ୍ଲିଜ୍ ଏଇଟା ମୁଁ ବର୍ତ୍ତମାନ ରିଅଲ ଲାଇଫ ଡିସାଇଡ ହେଇଥିଲା
ଷ୍ଟେଜ୍ ଉପରେ କିଛି ଏମିତି କଥା କହିପାରିବି ଯୋଉଟା ଆମେ ଆଗରୁ କଥା ନ ଏଇଟା କଥା ନହେଲେ କଣ ହେଲା ବର୍ତ୍ତମାନ ମୁଁ ଯାହା କହୁଛି ଏଇଟା ମୁଁ କରୁନି ଯାହା ଦର୍ଶକ ଚାହୁଁଛନ୍ତି ମୁଁ ସେଇଟା କହୁଛି ତମେ ସାଇଡ୍ରେ ଠିଆ ହେଲେ ମୋତେ ଡର ମାରିବ ତମେ ଟିକେ ପଛକୁ ପଳାଅ ବର୍ତ୍ତମାନ ନିଶା ନିଶାର ରିୟଲ ଘଟଣା ଆପଣମାନଙ୍କୁ କହିବି ସମସ୍ତ ଶୁଣନ୍ତୁ ମନ ଦେଇକି ନିଶା ପିଶା ସବୁ ଭାଙ୍ଗି ଯାଏ ସଂସାର ଗାଡ଼ି ଗଡ଼ିବା ଭଲ ସଂସାର ଗାଡ଼ି ଗଡ଼ିବା ଭଲ ସ୍ତ୍ରୀ ମାନଙ୍କ ଏଠି ମାନେ ସଂଖ୍ୟାରେ ନାରୀ ପୁରୁଷ ପାଖାପାଖି 50% 50% ତ ଭାଉଜ ମାନେ ବି ଆସିଛନ୍ତି ମାଉସୀ ମାନେ ବି ଆସିଛନ୍ତି ମା ମାନେ ବି ଆସିଛନ୍ତି ଭଉଣୀ ମାନେ ବି ଆସିଛନ୍ତି ଆଉ ମୋର ଭାଇ ମଉସା ବାପା ମାନେ ବି ସମସ୍ତେ ଅଛନ୍ତି ତ ସମସ୍ତେ ଏକାଠି ପରିବାରକୁ ଆଜି ଆସିଛନ୍ତି ଆଉ କେତେ ଖୁସି ଲାଗୁଛି କେତେ ଭଲ ଲାଗୁଛି ପାଣି ପଚାର ସବୁ ବର୍ଗର ସବୁ ବ୍ୟକ୍ତିଙ୍କୁ ଦେଖିକି ପ୍ରତ୍ୟେକ ଅଡିଏନ୍ସ ଦେଖିକି ଆଉ ମୁଁ ଜାଣିନି ଆପଣ ମାନଙ୍କୁ କେମିତି ଲାଗିଲା ମତେ କିନ୍ତୁ ପୁରା ଜବରଦସ୍ତ ଲାଗିଲା ମାଣିଗଛ ଆଜି ସବୁଦିନ ପାଇଁ ମନରେ ରହିଯିବ ଫଟୋ ଦେଖିବେନି ମାନେ ଆପଣ ସମସ୍ତେ ଫେସବୁକ୍ ଇନଷ୍ଟାଗ୍ରାମ ରେ ଅଛନ୍ତି ତ ଆମେ ଏବେ ଯିବା ମାତ୍ରେ ଆଗ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ରେ ସବ୍ୟସାଚୀ ମିଶ୍ର ଅର୍ଚ୍ଚିତା ସାହୁ ଏଇ ଦୁଇଟା ପ୍ରୋଫାଇଲ ପୁରା ଭେରିଫାଇଡ୍ ବ୍ଲୁ ଟିକ୍ ବାଲା ଭେରିଫାଇଡ୍ ପ୍ରୋଫାଇଲ ଅଛି ଏ ଯୋଉ ଲାଇକ୍ ଆଉ ଫଲୋ ବଟନ ଅଛି ତାକୁ ଆଜି ଆମର ସିନା ଫିଜିକାଲି ଦେଖା ହେଲା କାଲି ସକାଳଠୁ ମୁଁ ଗୋଟେ ଫଟୋ ପକାଉଥିଲି ତମେ ତାକୁ ଲାଇକ୍ କରିଦେଉଛ ସେଥିରେ କମେଣ୍ଟ କରୁଛ କମେଣ୍ଟ ରେ ମୁଁ ସେୟାର କରିଦେଉଛି ସେୟାର କରିବା ତମେ ତମ ପାଖରେ ନୋଟିଫିକେସନ କହିଲ କି ମଜା ଲାଗିବ କହିଲି କାଲିଠୁ ଆମର ଡିଜିଟାଲ ରିଲେସନ ଷ୍ଟାର୍ଟ ହବ ମୁଁ ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବା ପାଇଁ ଚାହିଁବି ଏହି ସୋସିଆଲ ମିଡିଆର ପାୱାର ବିଷୟରେ କହିବା ପାଇଁ ଚାହିଁବି ଲାଷ୍ଟ 3 ବର୍ଷ କୋଭିଡ ସମୟରେ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଛି ଆଗରୁ ମୋ ଦର୍ଶକ କେବଳ ମୋ ପାଇଁ ଦର୍ଶକ ଥିଲେ କିନ୍ତୁ ଆଜି ଅନେକ ଦର୍ଶକଙ୍କର ମୁଁ ପରିବାରର ଗୋଟେ ସଦସ୍ୟ କାହାର ପୁଅ କାହାର ଗୋଟେ ଭାଇ କାହାର କିଏ ମୋ ନିଜ ମା ବଳ ତ ଏଇ ଯେଉଁ ସମ୍ପର୍କ କୋଭିଡ ସମୟରେ ତିଆରି କରିପାରିଲେ ସୋସିଆଲ ମିଡିଆ ପାଇଁ ସମ୍ଭବ ହୋଇଛି ଆଉ ମୁଁ ଚାହିଁବି ଏଇଠି ମୁଁ ଦେଖୁଛି ବହୁତ ଯୁବଶକ୍ତି ଅଛନ୍ତି ଅନେକ ଯୁବକ ଯୁବତୀ ଅଛନ୍ତି ତ ସେମାନଙ୍କୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଏଇ ଅଞ୍ଚଳରେ ଯଦି କୌଣସି ଏମିତି ବ୍ୟକ୍ତି ଥିବେ ଯିଏ ତାଙ୍କ ଛୁଆକୁ ପାଠ ପଢେଇବା ପାଇଁ ସ୍କୁଲକୁ ନେଇପାରୁନଥିବେ ମେଧାବୀ ଛାତ୍ର ହେଇଥିବ ଏମିତି କିଏ ଥିବେ ଯେ କି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବେ ତାହେଲେ ସେହି ସମସ୍ୟାକୁ ଯଦି ଆପଣ ସୋସିଆଲ ମିଡିଆ ମାଧ୍ୟମରେ ମୋ ପାଖକୁ ଆଣିବେ ତାହେଲେ ମୁଁ ଆଉ ଆପଣ ମିଶିକି ଆମେ ସେ ଗଛର ଗୋଟିଏ ବି ଶୁଖିଲା ମୁହଁରେ ଆମେ ହସ ଫୁଟେଇ ପାରିଲେ ତାହେଲେ ମତେ ଲାଗିବ ମୋର ବାଣୀ ଗଛକୁ ଆସିକି ସାର୍ଥକ ହେଇଯାଇଛି ଆଜି ଆମେ ଯେତିକି ଏଞ୍ଜୟ
ଯିବା ପୂର୍ବରୁ କେବଳ ଗୋଟେ କଥା କହିବି, ଏ ଜୀବନ ଦିନେ ଚାଲିଯିବ, ପରିଶ୍ୱାସ ମୋତେ ଛାଡ଼ିଦେବ, ହେଲେ ଶେଷ ଦିନ ଯାଏ ମୋର ମୁଣ୍ଡ ମୋ ଦର୍ଶକ ପାଖେ ରହୁଥିବ, ମୋ ଦର୍ଶକ ପାଖେ ରହୁଥିବ।